ନମସ୍କାର ସାଙ୍ଗମାନେ, ଓଡ଼ିଆଣୀ ହାଣ୍ଡିଶାଳକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ବନେଇବା ଓଡ଼ିଆ ଘରର ଗୋଟେ ଖାସ୍ ରେସିପି, ମୁଗ ଡାଲିରେ ପଣସ କଠା ଆଉ ମାଛ ମୁଣ୍ଡ ଦେଇ ଜବରଦସ୍ତ କମ୍ବିନେସନ୍ର ଗୋଟେ ଡାଲମା। ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଡାଲମା କରିବା ପାଇଁ ପ୍ରଥମେ ଚୁଲି ଲଗେଇ ପାଣି ହାଣ୍ଡି ବସେଇ ଦେଉଛି। ପରେ ମୁଗ ଯାଇ ଧୋଇକୁ ସେଇ ପାଣିରେ ପକାଇଦେବା। ଏପଟେ ପଣସ କଠା ଓ ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ନେବା। ମୁଗ ଡାଲି ସିଝିଗଲାଣି, ତାକୁ ଅନ୍ୟ ଗୋଟେ ଜାଗାକୁ କାଢ଼ି ନେବା। ଏପଟେ କଢ଼େଇ ବସେଇ ସେଥିରେ କିଛି ପାଣି ଦେଇଦେବା। କାଟି ରଖିଥିବା ପଣସ କଠା ଓ ଆଳୁକୁ ସେଇ ପାଣିରେ ପକାଇ କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବା। କଠାରେ ଅଳ୍ପ କିଛି ହଳଦୀ, ଲୁଣ ପକାଇ ତାକୁ ଘୋଡ଼େଇ ନେବା। ଏବେ ପଣସ କଠା, ଆଳୁ ହାଲକା ଭାବରେ ସିଝିଗଲାଣି, ତାକୁ ଅନ୍ୟ ଗୋଟେ ଜାଗାକୁ କାଢ଼ି ନେବା। କଢ଼େଇ ସଫା କରି ଚୁଲି ଉପରେ ବସେଇଦେବା। ସେଥିରେ ଦେଇଦେବା କିଛି ସୋରିଷ ତେଲ। କଠା ଓ ଆଳୁକୁ ଭଲ ମଞ୍ଜରେ ଭାଜି ନେବା। ଦେଖନ୍ତୁ, ଏବେ ପଣସ କଠା ଭଲରେ ଭାଜି ହେଇଗଲାଣି, ତାକୁ କାଢ଼ି ନେବା। ପୁଣି କଢ଼େଇକୁ ଚୁଲି ଉପରେ ବସେଇ ଦେଇ ସୋରିଷ ତେଲ କିଛି ଦେଇଦେବା। ଫୁଟଣରେ ଜିରା, ସୋରିଷ ଆଉ ଲଙ୍କା ପକାଇଦେବା। ପିଆଜ ଦେଇଦେବା। ଆକୁ କିଛି ସମୟ ଭଲ ଭାବରେ ଭାଜି ନେବା। ପିଆଜରେ ହଳଦୀ, ଲଙ୍କାଗୁଣ୍ଡ ପକାଇ ଭଲରେ ଭାଜି ନେବା। ଆଗରୁ ମୁଁ ମସଲା ବାଟିକି ରଖିଛି, ଅଦା ରସୁଣ, ତ ସେଇଥିରେ ସେଇ ମସଲାକୁ ଦେଇଦେବା ଆଉ ଟମାଟର କଟାକୁ ପକାଇଦେବା। ତାପରେ ମସଲାକୁ ଭଲ ଭାବରେ କଷି ନେବା। ଏଠି ଦେଖନ୍ତୁ, ମସଲାରୁ ଏବେ ତେଲ ଛାଡ଼ିଗଲାଣି, ମସଲା ଭଲ ଭାବରେ କଷି ହେଇଯାଇଛି। ଆଗରୁ ରଖିଥିବା ମାଛକୁ ମୁଁ ଚୁନା କରି ସେଇ ମସଲାରେ ପକାଇଦେବି। ଭଲସେ ମସଲାକୁ ମାଛ ସହିତ ମିକ୍ସ କରିଦେବି। ଏବେ ଭାଜିକି ରଖିଥିବା ପଣସ କଠା, ଆଳୁକୁ ସେଇଥିରେ ପକାଇ ଗୋଳେଇ ନେବା। ସିଝେଇ ରଖିଥିବା ଡାଲିକି ସେଇଥିରେ ଆମେ ଢାଳିଦେବା। ଡାଲି ଦେଲା ପରେ କିଛି ପାଣି ଦେଇ ତାକୁ ଘୋଡ଼େଇ ନେବା। ଏଇ ମୁଗ ଡାଲି ଆଉ ପଣସ କଠାର କମ୍ବିନେସନ୍ ବହୁତ ହି ଟେଷ୍ଟି ଲାଗେ। ଆପଣ ବି ଥରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ଡାଲି ଏବେ ଫୁଟି ଆସିଲାଣି। ଶେଷରେ ଦେଇଦେବି କିଛି ଗରମ ମସଲା। ମୁଗ ଡାଲିରେ ପଣସ କଠା, ମାଛ ମୁଣ୍ଡ ଦେଇ ପ୍ରସ୍ତୁତ ହୋଇଯାଇଛି ଓଡ଼ିଆ ଘରର ଖାସ୍ ଡାଲମା। ଯଦି ଆପଣଙ୍କୁ ରୋଷେଇ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ। ଆଗକୁ ଏମିତି ସୁନ୍ଦର ସୁନ୍ଦର ରୋଷେଇ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।